ଓଡ଼ିଶାର ବିଦ୍ୟାଳୟ ଆଉ ମହାବିଦ୍ୟାଳୟ ଗୁଡ଼ିକରେ ଗଭର୍ଣ୍ଣିଂ ବଡି ଦ୍ୱାରା ଆପଏଣ୍ଟ ହୋଇଥିବା ଏମାନେ ହେଉଛନ୍ତି ଅଧ୍ୟାପକ ଏବଂ ଅଧ୍ୟାପିକାମାନେ, ଯେଉଁମାନେ ସରକାର ତୁମେ ଆମ ଦାବି ମାନିନିଅ ବୋଲି ନାରା ଦେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ହେଉଛି ଭୁବନେଶ୍ୱର ଲୋୟର ପିଏନ୍ଜି, କେତେବେଳେ ଅନୁଷ୍ଠାନ, କେତେବେଳେ ସଂଘ, କେତେବେଳେ ମହାସଂଘ, ସେମାନଙ୍କର ଦାବି ଆଉ ସେମାନଙ୍କର ଅଧିକାରକୁ ନେଇ ଏହି ଲୋୟର ପିଏମ୍ଜି ମୁହାଁ ହୁଅନ୍ତି ଆଉ ସରକାରଙ୍କୁ ଦାବି ପୂରଣ ପାଇଁ ଜବାବ ମାଗନ୍ତି। ଏମାନେ ହେଉଛନ୍ତି ସେହି ଅଧ୍ୟାପକ ଏବଂ ଅଧ୍ୟାପିକାମାନେ, ଯେଉଁମାନେ ଦୀର୍ଘ 15 ବର୍ଷ କାମ କରିବା ପରେ ମଧ୍ୟ ନା ଏମାନଙ୍କୁ ସରକାରଙ୍କ ପକ୍ଷରୁ ଟଙ୍କାଟିଏ ମିଳିଛି, ନା ଏମାନେ ଯେତେବେଳେ ଟଙ୍କା ପାଇଁ ଦାବି କରିଛନ୍ତି ନା ସରକାର ଏମାନଙ୍କ କଥା ଶୁଣୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପଟେ ଲଗାଣ ବର୍ଷା ଲାଗି ରହିଛି ଭୁବନେଶ୍ୱରରେ, କିନ୍ତୁ ସେ ବର୍ଷାକୁ ଖାତିରେ ଅଛି ନା ରାତିକୁ ଖାତିରେ ଅଛି, ଅଧିକାର ଆଉ ଦାବି ପାଇଁ ଏବେ ଲୋୟର ପିଏମ୍ଜିରେ ବସିଛନ୍ତି। ଆଜ୍ଞା, ଆପଣମାନେ ବେତନ ଯୋଉ କୁହାଯାଏ କାମକୁ ଦରମା ଦେବା କି ପଇସା ଦେବା, ସେ ପଇସାଟା ଆପଣଙ୍କୁ ସରକାର 15 ବର୍ଷ ହେଲା ଦେଇନାହାନ୍ତି, କିନ୍ତୁ ଗଭର୍ଣ୍ଣିଂ ବଡିର ଆପଣଙ୍କ ଅନୁଯାୟୀ ଆପଣମାନେ କାମ କରୁଛନ୍ତି, କେମିତି ଦେଖୁଛନ୍ତି ଏ କାମକୁ? 15 ବର୍ଷ ପରେ ମଧ୍ୟ ସରକାର ଟଙ୍କାଟା ଦେଉନାହାନ୍ତି, ଦୁଃଖ ଲାଗୁଛି। ଆର ଉତ୍ତର ରଖିବାକୁ, ଦୀର୍ଘ ଦିନ ଧରି ଆମେ ଯୋଉ ସ୍ୱଳ୍ପ ଦରମାରେ ମ୍ୟାନେଜମେଣ୍ଟ ଦ୍ୱାରା ନିଯୁକ୍ତି ପାଇଛୁ, କାର୍ଯ୍ୟ କରି ଆସୁଛୁ, କିନ୍ତୁ ସରକାର ଅନୁଦାନ ନୀତି ପ୍ରଣୟନ ଏପର୍ଯ୍ୟନ୍ତ କରିନାହାନ୍ତି, ସେଟା ଦୁଃଖ ଏବଂ ପରିତାପର ବିଷୟ। ଏ ଆନ୍ଦୋଳନ ଆଜିକୁ 49 ଡେଜ୍ ହେଇଗଲା, ଆପଣ ବି ଦେଖୁଥିବେ, ତେଣୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, କାଲି ଯେଉଁ ଗୁରୁଦିବସ ଅଛି ଆମେ ଗୁରୁଦିବସ ମଧ୍ୟ ଏଠି ଆମେ ପାଳନ କରିବୁ। ସରକାରଙ୍କୁ ଆପଣମାନଙ୍କ ମଧ୍ୟରେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସରକାର ଆମର ଯେଉଁ ନୂତନ ଅନୁଦାନ ନୀତି ପ୍ରଣୟନ କରିବେ ବୋଲି କହିଥିଲେ, ତା ପ୍ରଣୟନ କରନ୍ତୁ ଏବଂ ଆମେ ଆମ ଜାଗାକୁ ଫେରିଯାଉଁ। ଶିକ୍ଷାର ଯେଉଁ ବିକାଶ ପାଇଁ ଯେଉଁ ଶୈକ୍ଷିକ ଗଭର୍ଣ୍ଣିଂ ବଡି ଦ୍ୱାରା ଆପଣ ଲଢ଼ିଛନ୍ତି, ସେଠୁ କେତେ ଟଙ୍କା ପାଆନ୍ତି ଆପଣମାନେ? ଲାଜ ଲାଗୁଛି କହିବା ପାଇଁ, ବହୁତ କମ୍ ଦରମାରେ, କେଉଁଠି 2000, କେଉଁଠି 3000, କେଉଁଠି 5000, ଏହାର ମାନେ ଠିକଣା ନାହିଁ। ଗଭର୍ଣ୍ଣିଂ ବଡି ଯେଉଁଠି ମାନେ ହେଇଛି ସେଠି କୌଣସି ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ନାହିଁ, ଯେଉଁ ପରିମାଣ କି ଆପଣମାନଙ୍କ ଆଗରେ ମୁଁ ପ୍ରକାଶ କରିପାରିବି। ବହୁତ ସ୍ୱଳ୍ପ ଦରମାରେ କାମ କରୁଛନ୍ତି ଏବଂ ବହୁତ ଦୁଃଖରେ ମଧ୍ୟ ଅଛନ୍ତି। ଆପଣଙ୍କ ଦରମା ବଢ଼ିବ ସେ ପାଇଁ ଆପଣ ସରକାରଙ୍କର ବିଭାଗ କିମ୍ବା ସଚିବ କିମ୍ବା ମନ୍ତ୍ରୀ କାହା ସହିତ ଆଲୋଚନା କରିଛନ୍ତି, ସରକାରଙ୍କୁ ଅବଗତ କରିଛନ୍ତି ଆପଣଙ୍କ ସମସ୍ୟା ବିଷୟରେ? ସରକାର 2-2 ଥର ଆମକୁ ଆଲୋଚନାକୁ ଡାକିଲେ, 2018 ଏବଂ 2020 ମନ୍ତ୍ରୀ ସଚିବ ଉଭୟଙ୍କ ଉପସ୍ଥିତିରେ ଆଲୋଚନା କରାଗଲା, ସମାଧାନ କରାଯିବ ବୋଲି ଆମକୁ ପ୍ରତିଶ୍ରୁତି ମିଳିଲା, ଇଲେକ୍ସନ ଆସିଲା, ବନ୍ଦ ହୋଇଗଲା। ଏବେ ଆମେ ରାଜରାସ୍ତାରେ ବସିବା ସମୟରେ ବି ମଧ୍ୟ ଆମକୁ ମନ୍ତ୍ରୀ ଆଲୋଚନା କରିଛନ୍ତି, ଉଚ୍ଚଶିକ୍ଷା ସଚିବ ମଧ୍ୟ ଆଲୋଚନା କରିଛନ୍ତି, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ଆମେ ନିଶ୍ଚିତ ଆଶାବାଦୀ ଅଛୁ, ଆସନ୍ତାକାଲି IMC ଅଛି, ଆମ କଥା ଆଲୋଚନାକୁ ନିଆଯିବ ଏବଂ ଆମ ସମସ୍ୟାର ସମାଧାନ କରାଯିବ ବୋଲି ଆମେ ଆଶାବାଦୀ ଅଛୁ। ଆଶାବାଦୀ ଅଛନ୍ତି, ତାଙ୍କର ଆସନ୍ତାକାଲି ତାଙ୍କ ଦାବି ପୂରଣ ହେବ, କିନ୍ତୁ ଆସନ୍ତାକାଲି ହେଉଛି ଗୁରୁଦିବସ, ଯେଉଁ ଗୁରୁଦିବସକୁ ସ୍କୁଲରେ ପିଲାମାନେ ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀମାନେ ସେମାନେ ଗୁରୁଙ୍କୁ ପାଦ ଛୁଇଁ ଗୁରୁଙ୍କ ଆଶୀର୍ବାଦ ନେଇ ନିଜର ଉଜ୍ଜଳ ଭବିଷ୍ୟତ କାମନା କରିବେ, କିନ୍ତୁ ଏଇ ଯେଉଁ ଗୁରୁମାନେ ରହିଛନ୍ତି ସେମାନଙ୍କ ଭବିଷ୍ୟତ କେତେ ଉଜ୍ଜଳ ଆପଣ ଜାଣିପାରୁଥିବେ କି 15 ବର୍ଷ ହେଲା ଯେଉଁ ବେତନ ଟିକେ ପାଉଛନ୍ତି ସେଥିରେ ସେମାନଙ୍କ ପରିବାର ଚଳାଇବା, ସେମାନଙ୍କ ଗୁଜୁରାଣ ମେଣ୍ଟାଇବା ଏବଂ ସେମାନଙ୍କର ଆଗକୁ ପୁଣି ଭବିଷ୍ୟତ ଦେଖିବା, ଏସବୁ ସେମାନଙ୍କ ପାଇଁ ପ୍ରଶ୍ନବାଚୀ ହୋଇଯାଇଛି। ପରବର୍ତ୍ତୀ ସମୟରେ ସେମାନେ ରାଜରାସ୍ତା ମୁହାଁ ହୋଇଛନ୍ତି ଏବଂ ଅଧିକାର ପାଇଁ ଏଠି ବସିଛନ୍ତି। ମ୍ୟାଡାମ, ଆପଣ କେତେ ବର୍ଷ ହେଲାଣି ଚାକିରି କଲେଣି? ଆମେ 14 ବର୍ଷ ହେଲା ଚାକିରି କଲୁଣି। ଦରମା କେତେ ପାଆନ୍ତି? ଦରମା 2600। କେମିତି ଚଳିବେ ଏଥିରେ? ବହୁତ କଷ୍ଟ, ନା ପିଲାଙ୍କୁ ପାଠ ପଢେଇ ପାରୁଛୁ, ନା ନିଜେ ଭଲରେ ଗଣ୍ଡେ ଖାଇପାରୁଛୁ, ନା ମାନେ ଶାନ୍ତିରେ ରହିପାରୁଛୁ। ଦରମାକୁ ଦେଖିବେ 2-3 ହଜାର ଭିତରେ କହୁଛନ୍ତି, ଯେ ଶ୍ରମିକ ଜଣେ ଯଦି ଦିନକୁ ରୋଜଗାର କରିଛି ଖଟିବାକୁ ଯାଉଛି 500 ଟଙ୍କା ହେଲେ ତାର 15 ହଜାର ଟଙ୍କା ହଉଛି, ହେଲେ ଆପଣଙ୍କ 3000? ଆଜ୍ଞା, 3000 ନୁହେଁ, 2600 ଟଙ୍କା ପାଉଛୁ, ଯୋଉଟା ଆମ ପିଲାଙ୍କୁ ଖାଇବାକୁ ଦେବାକୁ ଆମକୁ କଷ୍ଟକର ହେଇଯାଉଛି, ଆଉ ପାଠ ପଢେଇବା ଅନ୍ୟାନ୍ୟ ଖର୍ଚ୍ଚ କରିବା ତ ଦୂରର କଥା, ଆମେ ପେଟରେ ଉଦାଗନା ଦେଇକି ଆମ ପିଲାମାନଙ୍କୁ ପାଳୁଛୁ। କେତେ ପର୍ଯ୍ୟନ୍ତ ବସିବେ ଏଠି ଭୁବନେଶ୍ୱର ଡେଙ୍ଗୁ ବାତିଛେ? ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଥିବ ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସିବୁ, ଏଠୁ ଆମେ ଉଠିବୁ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଏମାନଙ୍କର ଦାବି ପୂରଣ ନ ହୋଇଛି ସେମାନେ ରାଜରାସ୍ତାରେ ବସିବେ ଆଉ ଉଠିବେ ନାହିଁ। ଆଜ୍ଞା, ସରକାର ଆପଣଙ୍କ ଦାବି ଶୁଣିବେ ଆପଣଙ୍କୁ ଲାଗୁଛି? ଆମକୁ ଲାଗିଛି ସରକାର ନିଶ୍ଚୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ଆମ କଥା ଶୁଣିବେ, ଆମର ବିଶ୍ୱାସ ଅଛି, ଆଶା ବିଶ୍ୱାସ। 15 ବର୍ଷ ହେଇଗଲା, କୋଉଦିନ ଶୁଣିବେ? ନିଶ୍ଚୟ ଏଇଥର ନିଶ୍ଚୟ ଶୁଣିବେ, ଏଥର ଆମର ବିଶ୍ୱାସ ଅଛି ସାର୍ଙ୍କ ପ୍ରତି, ନିଶ୍ଚୟ ଆମ କଥା ଶୁଣିବେ। ଲାଗୁଛି ଏଥର ଶୁଣିବେ ବୋଲି ଆମେ ବାରମ୍ବାର ସରକାରଙ୍କର ଚିଠି ଆମ ପାଖକୁ ଆସିଛି ଏବଂ ଏଥର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଶୁଣିବେ ବୋଲି। ଆସନ୍ତାକାଲି IMC ମିଟିଂ ଅଛି, ସେଥିରେ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ଯେମିତି ସରକାର ଆମ କଥା ଶୁଣନ୍ତୁ, ଆମର ଅନୁଦାନ ଦାବି ଆମକୁ ଦେଇଦିଅନ୍ତୁ, ଆମେ ପୁଣି ଫେରିଯିବୁ ପିଲାମାନଙ୍କୁ, ପୁଣି ଆଉଥରେ ଆମେ କାର୍ଯ୍ୟରତ ରହିବୁ।
शिक्षक मैंने काम करुछंती, शिक्षक मैंने शिक्षा अध्ययन प्रणाली स्कूल को जाउछंती, पिला मानकु पाठ पढ़ाऊँच किंतु से पाठ पढ़े सारे जो वेतन टिकक रही दरकार जो पैसा टिकक से राजरास्ता रही आपंकर का दाबी पूरण हो समस्त कहते हैं आशावादी अच्छा आप आशावादी मु संपूर्ण जगन्नाथ पाखे आत्मविश्वास रखी पंदर वर्षर गणतांत्रिक चिंताधारा को आधारित कर जो कर्तव्य करुचु खटिकिया मूलिया पिला मानक जो मनीष करुचु गुरु अधिकार नहीं प्रभु जगन्नाथ पाखे मोर प्रार्थना रही आसंता काली डॉक्टर सर्वपल्ली राधाकृष्णन पवित्र गुरु दिवस परिपालन करिया पूर्वर माननीय उच्च शिक्षा मंत्री निश्चित मानविकता को दही दही आम मान न्याय देवे ए विश्वास मोर अच्छी जगन्नाथ माटी मुझम प्रतिश्रुतिबद्ध जे उच्च शिक्षा मंत्री एवं माननीय मुख्यमंत्री आम नार्ज दब को निश्चित परिपूर्ण करेंगे से विश्वास मानव अच्छी कारण सामने के गुरु आशीर्वाद रू आज उच्च आसन को जाती जो गुरु आसन रू आज उच्च आसन को जाती से मानविकता को दुआई दे आज रात बारटा जो जीरो ओवर हम सामने के दिव्य ज्ञान को चैतन्य ज्ञान को उदय कर उच्च शिक्षा आचार्य मान को निश्चय न्याय दे बोली मोर आज पूर्ण विश्वास अच्छी बोल शिक्षक एकता पंदर वर्ष चाकरी आईरू तीन हजार भितर कॉलेज गवर्निंग बॉडी द्वारा पैसा पाइबा एवं परवर्त समय सरकार को अनुदान सरकार को पक्ष जो साहय जो सरकार को पक्ष जो काम प्राप्य मुताबक जो वेतन पाइबा कथा ता मिलना एवं परवर्त समय आंदोलन मुहां एटि बस खरा रात की खातिर नक भुवनेश्वर अंपटे वर्षा लगी रही डेंगू स्पष्ट आसुच्छे चित्र कितु एसब को किसी खातिर नक जिते व्यवस्था भितर अव्यवस्थार चित्र कथ आसी जिते एम अधिकार एम दाबी सरकार न शुणी तेणु से बाध्य राजरास्त आंदोलन करेणु तथापि से भरोसा रही विश्वास रही कि सरकार आसंता काली दाबी पूरण करेंगे जो वेतन टिकक आज राजरास्ता को ओह्लैंट जहां से पर चल गुजराण मेटाइबार समस्या हूँ से समस्या सरकार जदि काली दाबी पूरण करती तुटि किंतु एटी कथा हूँ सरकार केवे एम दाबी पूरण करुछंती अधिकार फेराई दौंट देखा अपेक्षा रहा भुवनेश्वर वीडियो जर्नलिस्ट टुंडा मंडल अविनाश दास रिपोर्ट अर्गस न्यूज़।